ଆପଣ କ'ଣ ଜାଣିଛନ୍ତି କି, କେବଳ ଗୋଟିଏ ଆଳୁରେ ଆପଣ ହେଇପାରିବେ ଅଧିକରୁ ଅଧିକ ଖୁବସୁରତ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସିଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଳୁର ଉପକାରିତା ଆପଣ ଜାଣିଥିବେ, ହେଲେ ଆପଣ କ'ଣ ଜାଣିଛନ୍ତି ଆପଣଙ୍କ ଚେହେରାକୁ ମଧ୍ୟ ଆଳୁ ବହୁତ ସୁନ୍ଦର ଆଉ ଗୋରା, ଆଉ ଯଦି ଆପଣଙ୍କର କିଛି ପିମ୍ପଲ୍ସ ହେଉଛି, ଆଉ ଯଦି ଡାର୍କ ସର୍କଲ୍ ଅଛି, କିମ୍ବା ଆପଣଙ୍କର ଯଦି ପିମ୍ପଲ୍ସ ହେଇକି ଯଦି ବ୍ଲାକ୍ ସ୍ପଟ୍ ରହିଯାଇଛି, ତେବେ ସମସ୍ତ ସମସ୍ୟାକୁ ଦୂର କରିନେବ ଆଳୁ। ଗୋଟିଏ ମାତ୍ର ହିଁ ଆଳୁରେ ଆପଣ ଆପଣଙ୍କ ତ୍ୱଚାକୁ ଅଧିକରୁ ଅଧିକ ସୁନ୍ଦର ବନେଇ ପାରିବେ। ଚାଲନ୍ତୁ ଜାଣିବା କିପରି ଆପଣ ଏହାର ୟୁଜ୍ କରିବେ। ତେବେ ପ୍ରଥମେ ଆପଣ ଏହିପରି ଗୋଟେ ଆଳୁକୁ ନିଅନ୍ତୁ ଏବଂ ତାକୁ ଆପଣ ଚୋପା ଛଡ଼େଇ ଦିଅନ୍ତୁ। ଏହିପରି ଭାବରେ ଭଲ ଭାବରେ ଆପଣ ତାର ଚୋପାକୁ ଛଡ଼େଇ ଦିଅନ୍ତୁ। ଦେଖନ୍ତୁ ଏହାର ଆଳୁର ଚୋପା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯାଇଛି। ତାପରେ ଆପଣ ଗୋଟେ କଟର ନିଅନ୍ତୁ ଆଉ ଏ ଆଳୁକୁ ତା ଦେହରେ ଛେଲି ଦିଅନ୍ତୁ। ଦେଖନ୍ତୁ ଏତିକି ବି ଛେଲିଲେ ଆପଣ ହେଇଯିବ, ପ୍ରାୟ ଅଧାରୁ ଅଧିକ ମୁଁ ଛେଲି ସାରିଛି। ପ୍ରଥମେ ଆପଣ ଏଇ ଯେଉଁ ଆଳୁର ଛେଲା କରିଛନ୍ତି, ଆଳୁର ଆଳୁକୁ ଛେଲିଛନ୍ତି, ତାର ଆପଣ ରସ ବାହାର କରନ୍ତୁ। ଆପଣ ଏମିତି ହାତରେ ଏଇ ଛେଲା ଗୁଡ଼ାକ ନେଇକି ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ସେଇ କ୍ଲିନ୍ ବାଉଲ୍ରେ ଆକୁ ଚୁପୁଡ଼ି ଦିଅନ୍ତୁ। ଦେଖନ୍ତୁ ଏବେ ଆମେ ଆଳୁର ରସ ବାହାର କରିଦେଇଛେ। ତାପରେ ଆପଣ ସେଥିରେ କିଛି ମାତ୍ରାରେ କଞ୍ଚା କ୍ଷୀର ନିଅନ୍ତୁ। ଦୁଇ ସ୍ପୁନ୍ ମୁଁ କଞ୍ଚା କ୍ଷୀର ନେଲି। ତାପରେ ଆପଣ ଟର୍ମରିକ୍ ପାଉଡର୍ ବା ଯାହାକୁ କୁହନ୍ତି ଆମେ ହଳଦୀ ଗୁଣ୍ଡ, ଟିକେ ମାନେ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଆନ୍ତୁ। ତାକୁ ଆପଣ ପେଷ୍ଟକୁ ଆପଣ ଭଲସେ ପେଷ୍ଟ କରିନିଅନ୍ତୁ। ଏହାକୁ ମିନିମମ୍ ଆପଣ ଗୋଟେ ମିନିଟ୍ ଏହାକୁ ମିଶେଇବାକୁ ଦିଅନ୍ତୁ। ଏ ଭଲସେ ମିକ୍ସ ହେଇସାରିବା ପରେ ଆପଣ ଆପଣଙ୍କ ମୁହଁରେ ଏହାକୁ ଲଗାନ୍ତୁ। ଆପଣ ଏହାକୁ ଆପଣଙ୍କ ମୁହଁରେ ଏହିପରି ଭାବରେ ଲଗାନ୍ତୁ। ମୁଖ୍ୟତଃ ଆପଣ ଯଦି ବିୟୁଟି ପାର୍ଲରରେ କିଛି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଫେସିଆଲ୍ କରୁଛନ୍ତି, ତେବେ ଆପଣଙ୍କର ନ୍ୟାଚୁରାଲ୍ କଲର୍ ଯାହା ଆପଣଙ୍କର ସେହା ବିୟୁଟି ପାର୍ଲରର ଫେସିଆଲ୍ ଦ୍ୱାରା କିଛି ଦିନ ପର୍ଯ୍ୟନ୍ତ କଲର୍ ଆପଣଙ୍କର ଭଲ ହୋଇଯାଉଛି, ଆଉ ମିନିମମ୍ 2 ମାସ ପରେ ଏହାର କଲର୍ ଆପଣଙ୍କର ନ୍ୟାଚୁରାଲ୍ କଲର୍ଠୁ ବି ଅଧିକ ଖରାପ ଦେଖାଯାଉଛି। କିନ୍ତୁ ଯଦି ଆପଣ ଏପରି ଯଦି ସବୁ ଘରୋଇ ଜିନିଷ ସବୁ ଆପଣ ୟୁଜ୍ କରିବେ, ତେବେ ଆପଣଙ୍କ ସ୍କିନ୍ ନ୍ୟାଚୁରାଲ୍ ସ୍କିନ୍ଠୁ ମଧ୍ୟ ଅଧିକ ଗୋରା ଦେଖାଯିବ, ଆଉ ଯଦି କିଛି ଡାର୍କ ସର୍କଲ୍ ଆଉ ଡାର୍କ ସ୍ପଟ୍ ଅଛି ତେବେ ଏହା ରହିବ ନାହିଁ। ଏହିପରି ଭାବରେ ଆପଣ ଆପଣଙ୍କ ସ୍କିନ୍ରେ ଲଗେଇ ଦିଅନ୍ତୁ ଏବଂ ଏହାକୁ ଆପଣ ରାତି ସାରା ମୁହଁରେ ରଖନ୍ତୁ। ଆଉ ଯଦି ଆପଣଙ୍କୁ ରାତି ସାରା ରଖିବାକୁ କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ 2 ଘଣ୍ଟାରୁ 3 ଘଣ୍ଟା ଆପଣ ଯଦି ଦିନରେ ଚାହୁଁଛନ୍ତି ତାପରେ ଆପଣ ଲଗେଇ ପାରିବେ ଆପଣଙ୍କ ସ୍କିନ୍ରେ। ତାପରେ ଦେଖିବେ ଆପଣ ଏହି ସବୁ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ସବୁ ଯାହା ବି ଡାର୍କ ସର୍କଲ୍ ଅଛି, ଯଦି କିଛି ବି ଡାର୍କ ସ୍ପଟ୍ ଅଛି କି ପିମ୍ପଲ୍ସ ହେଉଛି, ସବୁ କିଛି ବି ଆଉ ରହିବ ନାହିଁ, ସବୁ ଗୋଟେ ଝଟକାରେ ଗୋଟେ ଚୁଟକିରେ ସବୁ ଧୋଇଯିବ। ତେବେ ଯଦି ଆପଣଙ୍କୁ ଏମିତି ସବୁ ଭିଡ଼ିଓ ପସନ୍ଦ ଆସୁଛି ଆଉ ଆପଣ ଏମିତି ସବୁ ବିୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ ଆଉ ଏହା ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଏହାକୁ ୟୁଜ୍ କରିକି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କି ଆପଣ ଏହାକୁ ଏହି ଟ୍ରିକ୍କୁ ଆପଣେଇକି ଆପଣ କେତେ ମାତ୍ରାରେ ସଫଳ ହୋଇପାରୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଷ୍ଟେ ଫିଟ୍ ଆଣ୍ଡ୍ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।